ଆପଣ ମଧ୍ୟ ପଣ୍ଡାଙ୍କ ଭିତରେ ସମ୍ପର୍କ କଣ କୁହନ୍ତୁ ସାର୍। ସୌମ୍ୟଙ୍କ ପରିବାର ଗୁରୁତର ଅଭିଯୋଗ ଆଣିଛନ୍ତି, ଆପଣ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କର ଅନୈତିକ ସମ୍ପର୍କ ଅଛି, କଣ କହିବେ? କ୍ରାଇମବ୍ରାଞ୍ଚ ଏ ନେଇ କିଛି ପଚାରିଲେ ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ, ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଆପଣ ଉତ୍ତର ଦେବେନି ସାର୍, ଖାଇଦେବେନି ଆପଣ ସାର୍। ଆପଣ ସାର୍ ଆପଣ ସଂଗ୍ରାମ ସେକର ବେହେରା ନୁହନ୍ତି, ଆପଣ ଡିଏଫ୍ଓ। ଆମେ ଡିଏଫ୍ଓକୁ ପଚାରୁଛୁ। ମୁଁ ମୋର ଯେତିକି କହିବା କଥା କହିସାରିଛି, ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ। ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ଆପଣଙ୍କ ବିରୁଦ୍ଧରେ ଏତେ ବଡ ଅଭିଯୋଗ ଆସୁଛି, କାହିଁକି ସାର୍ କହୁନାହାନ୍ତି? ସାର୍ କାହିଁକି କହୁନାହାନ୍ତି? ଅସୁବିଧା କରୁଛନ୍ତି।